ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ଏକ ଦୁର୍ନୀତିରେ ପରିପୂର୍ଣ୍ଣ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତର ବାଳକାଟି ଗ୍ରାମର ଶ୍ରୀଯୁକ୍ତ ମଲ୍ଲିକ ବୋଲି ଜଣେ ବ୍ୟକ୍ତି, ତାଙ୍କର ପୁଅ ହରିଶ ମଲ୍ଲିକ ଅଛନ୍ତି, ହାଇଦ୍ରାବାଦରେ ଅଛନ୍ତି। ସେ ସ୍ଥାନୀୟ ସରପଞ୍ଚର ଯେତିକି ଦୁର୍ନୀତି ହେଉଥିଲା, ମନରେଗା ଠାରୁ ଆରମ୍ଭ କରି ରାସ୍ତା ଠାରୁ ଆରମ୍ଭ କରି ବିନା କାମରେ ବିଲ୍ କରି ନେଉଥିଲେ, ତାକୁ ସେ ସୋସିଆଲ ମିଡ଼ିଆରେ ପ୍ରଚାର କଲା। ସୋସିଆଲ ମିଡ଼ିଆରେ ପ୍ରଚାର କଲା ପରେ ତା ଉପରେ ତାଙ୍କ ବାପା ଉପରେ ମରଣ ତାଙ୍କୁ ଆକ୍ରମଣ କରିଛନ୍ତି। ଆଉ ଜଣେ ନାରୀ ମାନେ ସେଠିକାର ସ୍ତ୍ରୀ ଲୋକ ଜଣଙ୍କ ଉପରେ ମରଣ ତାଙ୍କୁ ଆକ୍ରମଣ କରିଛନ୍ତି। ଛୋଟ ପିଲା, 8 ବର୍ଷର ପିଲାଟାକୁ ଧରିକି ପୋଖରୀରେ ଫିଙ୍ଗିବାକୁ ଚେଷ୍ଟା କରିଛନ୍ତି, ସିଏ ଗୋଟେ ଘଟଣା ହେଉଛି। ଦ୍ୱିତୀୟ ଘଟଣା ହେଉଛି ଗୋଟେ ନାଉଗାଁ ବ୍ଲକ, ଜଗତସିଂହପୁର ନାଉଗାଁ ବ୍ଲକରେ ମନରେଗା ଯୋଜନାରେ ଦଳିତ ମହିଳାମାନେ ସେମାନଙ୍କର ନ୍ୟାଯ୍ୟ ଦାବି, ଯେଉଁଟାକି ସେ 202 ଟଙ୍କା ପ୍ଲସ 207 ପ୍ଲସ 50 ଟଙ୍କା ଦେବା କଥା, ନ ଦେଇକି ସେ ଜମା 82 ଟଙ୍କା ଦେଉଥିଲେ। ଏତେ ପ୍ରକାର ଦୁର୍ନୀତି ହେଇଛି। ସେମାନେ ଧାରଣାରେ ବସିଥିଲେ ଆମ୍ବେଦକରଙ୍କ, ବାବା ସାହେବ ଆମ୍ବେଦକରଙ୍କ ଫଟୋ ଧରିକି। ସେ ସ୍ଥାନୀୟ ସରପଞ୍ଚ ଏବଂ ସେଠିକାର MLA ଓ ମନ୍ତ୍ରୀଙ୍କ ପ୍ରରୋଚନାରେ ଆମ୍ବେଦକରଙ୍କ ଫଟୋକୁ ଭାଙ୍ଗି ଦେଇଛନ୍ତି, ଅସମ୍ମାନ କରିଛନ୍ତି, ତାକୁ ଗୋଡ଼ରେ ଦଳି ଦେଇଛନ୍ତି ଏବଂ ମହିଳାମାନଙ୍କୁ ରାତି 2ଟାରେ ଆକ୍ରମଣ କରିଛନ୍ତି। ଏହିସବୁ ଏହି 2ଟା ଘଟଣା ନେଇକି ଆଜି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର SC ମୋର୍ଚ୍ଚା, ଅନୁସୂଚିତ ଜାତି ମୋର୍ଚ୍ଚା ସମଗ୍ର ଜିଲ୍ଲାର ହେଡ଼କ୍ୱାର୍ଟରରେ ଆମେ ଆନ୍ଦୋଳନ କରିକି ଦାବିପତ୍ର ଦେଉଛୁ, ଯେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ, ମାନନୀୟ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଉଛୁ, ଯେ ପ୍ରଥମେ କେନ୍ଦ୍ରାପଡ଼ା ଇସ୍ୟୁରେ ସେ IIC କୁ ଆରେଷ୍ଟ କରାଯାଉ, ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ଉପରେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେହି ପ୍ରକାର ତୁରନ୍ତ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ଆମର ଦାବି। 2ଟି ଜିଲ୍ଲାରେ ଦଳିତମାନଙ୍କ ଉପରେ ଯେଉଁଭଳି ଆକ୍ରମଣ କରୁଛନ୍ତି, ବିଶେଷ କରି BJDର ବିଧାୟକ ତଥା ମନ୍ତ୍ରୀର ବାହୁ ଛାୟା ତଳେ ରହିଥିବା କଣ୍ଟ୍ରାକ୍ଟର ହୁଅନ୍ତୁ, ଗୁଣ୍ଡାଗିରି କରୁଥିବା ସେ ଯୁବକ ହୁଅନ୍ତୁ, ପୂର୍ବରୁ ଯେଉଁ ମନରେଗା ପଇସାରୁ ସେମାନେ ନିଜର ହକ୍ ପାଇଁ ଯେଉଁ BDO ମାଧ୍ୟମରେ ଯାଇଥିଲେ, BDO ସେ କଥା ନ ଶୁଣିବାରୁ ସେ ସାମ୍ବିଧାନିକ ଉପାୟରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋ ରଖି ସେମାନେ ନ୍ୟାୟ ପାଇବା ପାଇଁ ସେମାନେ ନିଜକୁ ସେଠି ଧାରଣାରେ ବସିଥିଲେ। ଧାରଣାରେ ଉତ୍କ୍ଷିପ୍ତ ହୋଇ BJDର କିଛି ଗୁଣ୍ଡାଗର୍ଦ୍ଦୀ ଲୋକମାନେ ଆସି ସାଧାରଣତଃ ମହିଳା ଲୋକଙ୍କୁ ମାରିବା ସହିତ ଆମ୍ବେଦକରଙ୍କୁ ଫଟୋ ଫୋପାଡ଼ିବା ରାସ୍ତାରେ, ଏଇଟା ଅତି ଦୁଃଖନୀୟ କଥା ଏବଂ ନିନ୍ଦନୀୟ କଥା, ଯାହାଫଳରେ କି ସାରା ଜିଲ୍ଲାରେ ବିଭୁପ୍ରସାଦ ତରାଇଙ୍କ ନିର୍ଦ୍ଦେଶରେ, ସାରା ରାଜ୍ୟରେ ତାଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ଜିଲ୍ଲାରେ ମେମୋରାଣ୍ଡମ୍ ଦେଉଛୁ ଗଭର୍ଣ୍ଣରଙ୍କୁ, କଲେକ୍ଟରଙ୍କ ମାଧ୍ୟମରେ। ତେଣୁ ଆମେ ଚାହୁଁଛୁ ଏ ଗୁଣ୍ଡାଗର୍ଦ୍ଦୀ ବିଜୁ ଜନତା ଦଳର ପର୍ଦ୍ଦାଫାସ ହେଉ ଏବଂ ତୁରନ୍ତ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ଏ ମହାପୁରୁଷ ଏବଂ ମହାନ ପୁରୁଷମାନଙ୍କର ଫଟୋଚିତ୍ରକୁ ଏଭଳି ଫୋପାଡ଼ିବା ଅତି ଲଜ୍ଜାର କଥା, ଆମେ ଘୋର ନିନ୍ଦା କରୁଛୁ।